ସାଙ୍ଗମାନେ ଈର୍ଷା ଗୋଟେ ଏମିତି ଜିନିଷ ହେଇଥାଏ ଯାହାକି ବାହାରର ଶତ୍ରୁ ଠାରୁ ବି ଅଧିକ ଭୟଙ୍କର। ଗୋଟେ ପରିବାର ଭିତରେ ଯେତେବେଳେ ଈର୍ଷା ଏଣ୍ଟ୍ରି ମାରେ ସେତେବେଳେ ପରସ୍ପର ଭିତରେ ଭଲ ପାଇବା କମିଯାଏ, ପରସ୍ପର ମଧ୍ୟରେ ଥିବା ସମ୍ପର୍କ ଭାଙ୍ଗିଯାଏ, ଆଉ ନିଜ ଲୋକମାନେ ପର ହେଇଯାଆନ୍ତି। ଏଇ ଭିଡ଼ିଓରେ ଆମେ ଜାଣିବା ଏଇ ଯେଉଁ ଈର୍ଷାଟା ଏଇଟା କେମିତି ଜନ୍ମ ନିଏ, ପରିବାର ଭିତରେ ଈର୍ଷାର ପ୍ରଭାବ କେମିତି ପଡ଼େ, କାହିଁକି ନିଜ ଲୋକ ହିଁ ନିଜର ଶତ୍ରୁ ହେଇଯାଆନ୍ତି, ଈର୍ଷାରୁ ମୁକ୍ତି ପାଇବାର ଉପାୟ ଆଉ ଜୀବନର କଡ଼ା ସତ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆଜିର এই ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଆଜି ମୁଁ ଗୋଟେ କଥା ବହୁତ କଡ଼ା ଭାବରେ କହିବି, ଦୁନିଆରେ ଯେତେ ଘର ଶତ୍ରୁ ପାଇଁ ଭାଙ୍ଗିନି ତାଠାରୁ ଅଧିକ ଘର ଏଇ ଈର୍ଷା ପାଇଁ ଭାଙ୍ଗିଛି। ହଁ ଭାଇ, ଯେଉଁ ଈର୍ଷା ବାହାର ଲୋକଙ୍କ ପ୍ରତି ନୁହେଁ ନିଜ ଲୋକଙ୍କ ପ୍ରତି ଥାଏ। କେତେ ଦୁଃଖର କଥା ନା, ଯେଉଁ ଭାଇ ସହିତ ଆମେ ପିଲାବେଳେ ଗୋଟିଏ ଥାଳିରେ ଖାଉଥିଲୁ ଆଜି ସିଏ ଆଗକୁ ବଢ଼ିଗଲେ ମନ ଖୁସି ହେବା ବଦଳରେ ଜଳିବା ଆରମ୍ଭ କରୁଛି। ଯେଉଁ ଭଉଣୀ ପାଇଁ ଆମେ ଝଗଡ଼ା କରୁଥିଲୁ, ଆମେ କାନ୍ଦୁଥିଲୁ, ଆମେ ଲଢ଼ୁଥିଲୁ, ଆଜି ତାର ସୁଖ ଦେଖିକି କେହି କେହି ଭିତରେ ଭିତରେ ଅସହ୍ୟ ହେଇଯାଉଛନ୍ତି। ଭାଇ, ଈର୍ଷା କେବେ ବଡ଼ କଥାରୁ ଆରମ୍ଭ ହୁଏନି, ଈର୍ଷା ଆରମ୍ଭ ହୁଏ ତୁଳନାରୁ। ତା ପୁଅ ଚାକିରି ପାଇଗଲା, ତାର ଘର ହେଇଗଲା, ତାର ରୋଜଗାର ବଢ଼ିଗଲା, ତାର ସମାଜର ନାଁ ହେଇଗଲା, ଆଉ ସେଇଠାରୁ ଆରମ୍ଭ ହୁଏ ମନର ଅଶାନ୍ତି। ଭାଇ, ଯେତେବେଳେ ମଣିଷ ଅନ୍ୟର ଖୁସି ଦେଖିକି ଦୁଃଖୀ ହୁଏ ନା, ସେତେବେଳେ ବୁଝିନିଅ ଈର୍ଷା ତାର ହୃଦୟରେ ଘର କରି ସାରିଛି। ଆଜିକାଲି ଅନେକ ପରିବାରରେ ଦେଖିବାକୁ ମିଳେ ଭାଇ ଭାଇ ସହିତ କଥା ହଉନାହାନ୍ତି, ଭଉଣୀ ଭଉଣୀ ସହିତ ଦୂରେଇ ଯାଉଛନ୍ତି, ଆତ୍ମୀୟମାନେ ପରସ୍ପରକୁ ଦେଖିକି ଖୁସି ହଉନାହାନ୍ତି। ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ହେଉଛି ସମ୍ପର୍କ ମଝିରେ ଈର୍ଷା ପଶିଯାଇଛି। ଆଉ ମନେ ରଖ, ଈର୍ଷା ଅନ୍ୟର କମ୍ କ୍ଷତି କରେ କିନ୍ତୁ ନିଜର କ୍ଷତି ଅଧିକ କରେ। ଏହା ଗୋଟେ ଏମିତି ବିଷ ଯାହାକି ଧୀରେ ଧୀରେ କରି ମଣିଷର ଶାନ୍ତିକୁ ଖାଇଦିଏ, ରାତିର ନିଦକୁ ନେଇଯାଏ, ମୁହଁର ହସ ନେଇଯାଏ, ହୃଦୟର ସୁଖ ନେଇଯାଏ, ଆଉ ଶେଷରେ ସମ୍ପର୍କକୁ ବି ନଷ୍ଟ କରିଦିଏ। ଭାଇ, ଗୋଟେ କଥା କହିବି, ଯଦି ତମ ନିଜ ଲୋକ ଆଗକୁ ବଢ଼ୁଛନ୍ତି ତେବେ ତାଙ୍କୁ ଦେଖିକି ଜଳନି, ବରଂ ଖୁସି ହୁଅ, କାରଣ ତାଙ୍କର ସଫଳତାରେ ତମର ବି ଗର୍ବ ହେବା ଉଚିତ। ଆଉ ଯଦି ତମେ ଅନ୍ୟର ସଫଳତା ଦେଖିକି ଜଳୁଛ ତାହେଲେ ତମେ ନିଜ ସଫଳତାର ରାସ୍ତା ନିଜେ ହିଁ ବନ୍ଦ କରୁଛ। ସାଙ୍ଗମାନେ, ଦୁନିଆର ସବୁଠୁ ବଡ଼ ଧନୀ ସେ ନୁହେଁ ଯାହା ପାଖରେ ବହୁତ ଟଙ୍କା ଅଛି, ସବୁଠୁ ଧନୀ ସିଏ ହେଇଥାଏ ଯିଏ ଅନ୍ୟର ସୁଖ ଦେଖିକି ମନରୁ ଖୁସି ହେଇପାରେ। ସେଥିପାଇଁ ଆଜିଠାରୁ ଗୋଟେ ସଂକଳ୍ପ ନିଅ କି ମୁଁ କାହାକୁ ଦେଖିକି ଜଳିବିନି, ମୁଁ କାହାକୁ ଦେଖିକି ଭାଙ୍ଗିବିନି, ବରଂ ନିଜ ଜୀବନକୁ ଭଲ କରିବାରେ ଧ୍ୟାନ ଦେବି। କାରଣ ଈର୍ଷା ଘର ଭାଙ୍ଗେ ଆଉ ଭଲ ପାଇବା ଘର ଗଢ଼େ। ଜୟ ଜଗନ୍ନାଥ।